ଶାସ୍ତ୍ରୀ। ଆଜ୍ଞା। ପ୍ରଭୁ ଆମ ପାଇଁ ମହାନ। ଏଇଟା ହେଲା କେନ୍ଦ୍ରାପଡ଼ା। ଏଠି ଅଧେ ମଣିଷ ଅଧେ ଘୋଡ଼ା, ସହର ନା କେନ୍ଦ୍ରାପଡ଼ା। ଆଉ ଡେରି କରିବାନି, ଆସନ୍ତୁ। ହଁ ଚାଲନ୍ତୁ। ମାଷ୍ଟ୍ରୀ ମାଷ୍ଟ୍ରୀ ଆଜ୍ଞା, ଆଗ କିଏ ଯିବ? ଆଗ ଆଗ ପଛ କ'ଣ, ଆଗ ଆପଣ ଯାଆନ୍ତୁ। ହରି ଓମ୍। ଆପଣ ହେଲେ କଣ୍ଟ୍ରାକ୍ଟିଆ ଲୋକ, ଆପଣଙ୍କ ଦାନ ଏରିଆ ଆଶ୍ରମ ଚାଲେ। ହରି ଓମ୍। ଆପଣ ଆଗେ ଯାଆନ୍ତୁ, ହେମନ୍ତ ମାଷ୍ଟର କେବଳ ଆପଣଙ୍କୁ ସାହାଯ୍ୟ କରିବେ। ସାହାଯ୍ୟ କରିବ ତ? ହରି ଓମ୍। ମୁଁ ଗଲି। ହରି ଓମ୍। ହରି ଓମ୍। ହରି ଓମ୍। ଭାଇ ହରି ଓମ୍। ପ୍ରଭୁଙ୍କ ପ୍ରିୟ ଭକ୍ତ, ପ୍ରଭୁଙ୍କ ଅଇଁଠା ଖାଇବା ଆମର ପୁରୁଣା ଅଭ୍ୟାସ। ପ୍ରଭୁଙ୍କ ଅଇଁଠା ଆମ ପାଇଁ ମହାପ୍ରସାଦ। ମହୁରିଆ ଭାଇ କିଏ ରେ, ମହୁରିଆ ଭାଇ କିଏ ରେ, ଗୋପନ ସେବା ପଲଙ୍କ।